गुड मॉर्निंग ओडिशा। आज 7 एप्रिल 2024 शनिवार। आज दिन में मु आपणक नहीं आसी राज्य तथा देश विदेश 30 गुरुत्वपूर्ण खबर। तेज डेरी नक भिडटी को शेष पर्यंत देखु। ताती मिलिबो त्राही। आसंता 24 घंटा बलवत्तर रहिबो हीट वेव। यहाँ राज्यवासी को ताती निस्तार मिलिबो। काल बैशाखी वर्षा आणिबो आश्वस्ति। फलरे दिनर तापमात्रा 2-4 डिग्री ह्रास पाइबो। एही समय रे विशेष गरम अनुभूत हेबो नाही बोली पाणीपाग केन्द्र आकलन करिछि। तबे किछि बि जिल्ला रे कुआपथर वर्षा नै ऑरेंज अलर्ट जारी करा जाइछि। ऑटो और टैक्सी रे यात्री मानंक यात्रा को सुरक्षित करबा पई भुवनेश्वर उन्नयन कर्तृपक्ष खूब शीघ्र एक मोबाइल आप्लिकेसन लॉन्च करबा को जाउछि। एही आप माध्यम रे यात्री माने निजर गंतव्य स्थल को सहजरे और सुरक्षित भाबे यात्रा करि परिबे। एथिरे यात्री मानंक पई प्रीपेड बुकिंग सेवा उपलब्ध रहिबो। यात्री माने पूर्वरु निजर गंतव्य स्थल रे पहुचिबा पई बुकिंग करिवार व्यवस्था एथिरे उपलब्ध हेबो। ताती कारणरु केन्द्रापड़ा जिले में समस्त स्कूल समय परिवर्तन करा जायछि। जिले में प्रथम रु द्वादश श्रेणी पर्यंत समस्त स्कूल सकाळ 6:30 रु 10:00 पर्यंत चलिबो। ताहापर स्कूल छुट्टी कर दिया जिबो। तबे स्कूल परिसर में पर्याप्त मात्रा में पानीय जल मजबूत रखा को परामर्श दि जायछि। एने केन्द्रापड़ा जिलापालंक पक्षरु एक विज्ञप्ति प्रकाश पाइछि। सेपरि खरा पई खोर्धा जिले में मध्य स्कूल समय को परिवर्तन करा जायछि। खरारे खेलिबा उपरे लागिछि कटकणा। प्रबल खरा हेउथिबारु आउटडोर खेल उपरे कटकणा लगाइछन्ति सरकार। खरारे क्रिकेट हॉकी फुटबॉल आदि न खेलिबाकु निर्देश जारी करा जायछि। एने क्रीडा विभाग निर्देश को चिट्ठी लिखिछन्ति एसआरसी। खरारे विभिन्न जगार खेल चालुथिबा जणापडिबा परे एने निर्देशनामा जारी करा जायछि। विशेष करी दिन 11:00 रु 3:00 पर्यंत बाहर को न बाहरिबाकु परामर्श दिया जायछि। सेहिपरि श्रमिक मानंकु मध्य 11:00 रु 3:00 मध्यरे काम करिबाकु बारण करा जायछि। रेमुणा बीजेपी रे विद्रोह देखादेछि। दल पक्षर विधायक प्रार्थी भावे गोविंद दास को नाम घोषणा करा परे भिन्न एक गोष्ठी विरोध करी राज्य बीजेपी कार्यालय रे होहल्ला करथिले। रेमुणा निर्वाचन मंडली रे बीजेपी समर्थित सरपंच समिति सभ्य वार्ड मेंबर पंचायत समिति समेत शताधिक कर्मी बीजेपी रे रेमुणा विधायक निर्वाचन मंडली प्रार्थी होइतिबा गोविंद दास को घोर विरोध करिछन्ति। राज्य में द्रुतगति में बढ़ी सुना और रूपा दर। भुवनेश्वर 24 ग्राम सुना 10 ग्राम पिछा 1200 टंका बढ़ी और रूपा मूल्य सर्वाधिक 2000 टंका बढ़ी। तबे 1200 टंका मूल्य बढ़ी 71,224 टंकार पहुंची बेले 22 कैरेट सुना दर 65,350 टंका रही। सुना व्यतीत रूपा दर किलोग्राम पिछा 2000 टंका महंगा हो 87,000 पहुंची। माइक्रोसॉफ्ट तरफ चेतावनी दि जाएगी कि चीन एआई सहायता रे भारत रे हेबाकु थिबा साधारण निर्वाचन को प्रभावित करबाकु चाहूची। केवल भारत नुहे अमेरिका रे हेबाकु थिबा राष्ट्रपति निर्वाचन दक्षिण कोरिया रा साधारण निर्वाचन को मध्य प्रभावित करबाकु चीन चेष्टा चलाइछि। ए चेतावनी सेतेबेले आसीछि जेतेबेले कि ताइवान रा राष्ट्रपति निर्वाचन फलाफल उपरे चीन एआई सहायता रे प्रभावित करबाकु चेष्टा करथला। कर्णाटक सरकारी मंत्री प्रियंका खड़गे दावी करिछन्ति जे राष्ट्रीय स्वयंसेवक संघ एक आंतरिक सर्वेक्षण अनुजाई भारतीय जनता पार्टी लोकसभा निर्वाचन में 200 सीट मध्य जीति पारिबो नाही। प्रियंका खड़गे मरुड़ी सहायता पई केन्द्र को प्रस्ताव दाखल करिवारे राज्य सरकार पक्षर विलंब कराउथवा बिबृति को नहीं केन्द्र गृहमंत्री अमित शाह उपर मिथ्या कहुथबार अभियोग लगाइछन्ति। लिभिन्ने रही परे अलगा हो जाउथवा घटना मध्यप्रदेश हाइकोर्ट एक बड़ निर्देश देइछन्ति। लिभिन्ने दीर्घ वर्ष धरी रहुथवा महिलांक अधिकार को सुनिश्चित करबा दिगरे हाइकोर्ट पदक्षेप नेइछन्ति। आइनगत भावरे विवाह करिनथिले मध्य महिलांक क्षतिपूरण मिलि पारिबो बोली कोर्ट कहिछन्ति। दिल्ली लिकर पॉलिसी सहित जड़ित अर्थ हेरफेर मामलें राउज एवेन्यू कोर्ट आम आदमी पार्टी नेता मनीष सिसोदिया न्यायिक हेफाजत को 18 एप्रिल पर्यंत वृद्धि करिछन्ते। वर्तमान एक मामलार शुणाणी 18 एप्रिल उभय ईडी और सीबीआई मामलें आम आदमी पार्टी नेता मनीष सिसोदिया द्वितीय जमीन आवेदन दिल्ली कोर्टे शुणाणी होता।
ଏପ୍ରିଲ 19ରୁ ଦେଶର 7ଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ। ଏହା ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଘଟିଛି। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗାମାଙ୍କ କାର୍କେଡ୍ରେ ଥିବା ଗୋଟିଏ କାର୍ରୁ 1.25 କୋଟି ଟଙ୍କା ଜବତ କରିଛି। ନ୍ୟାସନାଲ୍ ପିପୁଲ୍ସ ପାର୍ଟିର ସାଙ୍ଗାମା ଅରୁଣାଚଳ ପ୍ରଦେଶର ଲଙ୍ଗଡିଙ୍ଗରେ ପ୍ରଚାର ପାଇଁ ଯାଉଥିବା ବେଳେ ଅଧା ବାଟରୁ ତାଙ୍କର କନଭେୟରେ ଥିବା କାର୍ରୁ ଏତେ ପରିମାଣର ଟଙ୍କା ମିଳିଛି। ଟିଏମ୍ସି ନେତାଙ୍କୁ ବାନ୍ଧିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଏନ୍ଆଇଏ ଟିମ୍। ଏକ ବିସ୍ଫୋରଣ ମାମଲାରେ ତୃଣମୂଳ କଂଗ୍ରେସ ନେତା ମନବେନ୍ଦ୍ର ଜାନାଙ୍କୁ ବାନ୍ଧିବାକୁ ଆଜି ଟିମ୍ ଯାଉଥିବା ବେଳେ ଆଖିବୁଜା ପଥର ମାଡ଼ ହୋଇଥିଲା। 2022 ହୋଇଥିବା ଏହି ବିସ୍ଫୋରଣ ମାମଲାରେ ମନବେନ୍ଦ୍ର ଜାନ୍ଙ୍କ ସମ୍ପୃକ୍ତିକୁ ନେଇ ହାତରେ ପ୍ରମାଣ ଲାଗିଛି। ଇନ୍ଫ୍ଲୁଏନ୍ସର ବା କଣ୍ଟେଣ୍ଟ କ୍ରିଏଟର ଇନ୍ଷ୍ଟାଗ୍ରାମ ଓ ୟୁଟ୍ୟୁବରେ କେତେ ଟଙ୍କା ରୋଜଗାର କରିଥାନ୍ତି? ଏବେ ଆସିଥିବା କିଛି ରିପୋର୍ଟରେ ଏହାର ଏକ ହାରାହାରି ତଥ୍ୟ ସାମ୍ନାକୁ ଆସିଛି। ଏ ବିଷୟରେ ଇନ୍ଫ୍ଲୁଏନ୍ସର ମାର୍କେଟିଂ ଫାର୍ମ କନ୍ଫ୍ଲୁଏନ୍ସ ଏକ ରିପୋର୍ଟ ଜାରି କରିଛି। ଫାର୍ମ କହିଛି ଭାରତରେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟ ମାସକୁ 20,000ରୁ 2,00,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ଆସନ୍ତା ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମା' ଦୁର୍ଗାଙ୍କ ନବରାତ୍ରି ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହାର ଦିନକ ପୂର୍ବରୁ ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ। ତେବେ ନାସାର କହିବା ଅନୁଯାୟୀ ଆକାଶରେ ଘଟୁଥିବା ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆମେରିକା, ମେକ୍ସିକୋ, କାନାଡ଼ା ଏବଂ ଉତ୍ତର ଆମେରିକାର ଅଧିକାଂଶ ଦେଶରେ ଦୃଶ୍ୟମାନ ହେବ। ବିଶ୍ୱର ସବୁଠୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ମାଲିକ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତିରେ ରେକର୍ଡ ବୃଦ୍ଧି ଘଟିଛି। ଏଲନ୍ ମସ୍କକୁ ପଛରେ ପକାଇ ବିଶ୍ୱର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। ନଭେମ୍ବର 2020 ପରେ ପ୍ରଥମ ଥର ମାର୍କ ଜୁକରବର୍ଗ ଏଲନ୍ ମସ୍କକୁ ପଛରେ ପକାଇ ତୃତୀୟ ସ୍ଥାନ ଦଖଲ କରିଛନ୍ତି। ବ୍ଲୁମର୍ଗ ବିଲେନିୟନ୍ ଇଣ୍ଡେକ୍ସ ଅନୁଯାୟୀ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 5.65 ଅରବ ଡଲାର ପର୍ଯ୍ୟନ୍ତ ବୃଦ୍ଧି ଘଟି 187 ଅରବ ଡଲାରରେ ପହଞ୍ଚି ସାରିଛି। ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ର ବଦଲା ନେବାକୁ ଇରାନର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇସ୍ରାଏଲ ପକ୍ଷରୁ ସିରିଆରେ ହୋଇଥିବା ଇରାନ ଦୂତାବାସ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ 2 ଜଣ ଜେନେରାଲଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବାକୁ ଇରାନ ଘୋଷଣା କରିଛି। ଏଥିପାଇଁ ଇରାନ ପକ୍ଷରୁ ଇସ୍ରାଏଲର ସହଯୋଗୀ ଆମେରିକାକୁ ପୂରା ବିବାଦରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଦିନକୁ ଦିନ ଆମେରିକାରେ ଭାରତୀୟ ଛାତ୍ରଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ୁଛି। ଏହି ପରିପ୍ରେକ୍ଷୀରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ସୂଚନା ହସ୍ତଗତ ହୋଇଛି। ଚଳିତ ବର୍ଷ ମାତ୍ର 3 ମାସ ମଧ୍ୟରେ 1ଦଶମ ଘଟଣା। ନ୍ୟୁୟର୍କରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ସୂଚନା ଅନୁସାରେ ଆମେରିକାର ଓହିଓରେ ଜଣେ ଭାରତୀୟ ଛାତ୍ରଙ୍କର ମୃତଦେହ ମିଳିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତା ଆସିବା ଦିନଠାରୁ ଟେକ୍ନୋଲୋଜିର ବିପଦ ଉପରେ ନିରନ୍ତର ଭାବେ ବିତର୍କ ଚାଲିଛି। ଏଆଇ ଯେତିକି ଉପକାରୀ ତାଠୁ ଭୟାନକ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଆସୁଛନ୍ତି। ଏହାରି ଉପରେ ସ୍ୱର ଉଠାଇ ଆସୁଥିବା ଇତିହାସବିତ୍ ତଥା ଲେଖକ ୟୋଭାଲ ନୋହୋ ହାରାହାରି ଆଉ ଏକ ଚେତାବନୀ ଦେଇଛନ୍ତି। ବଲିଉଡ଼ରେ କିଙ୍ଗ ଖାନ୍ ଭାବେ ପରିଚିତ ଶାହରୁଖ ଖାନ୍ କେତେ କୋଟିର ଘରେ ରହୁଛନ୍ତି ଆପଣ ଜାଣିଛନ୍ତି କି? ଶାହରୁଖ ରହୁଥିବା ଘରର ନାମ ମନ୍ନତ ରଖାଯାଇଥିବା ବେଳେ ଅନେକଙ୍କ ପାଇଁ ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ଜାତୀୟ ଗଣମାଧ୍ୟମ ମୁତାବକ ଏହି ଘରର ଦାମ 200 କୋଟି ଟଙ୍କା। କେବଳ ସେତିକି ନୁହେଁ, 200 କୋଟିର ଘର ପାଇଁ ଶାହରୁଖ ମାସକୁ ପ୍ରାୟ 43ରୁ 45 ଲକ୍ଷ ଟଙ୍କାର ବିଜୁଳି ବିଲ୍ ଦେଇଥାନ୍ତି। ଆଜିକାଲି ଅଭିନୟ ଜୀବନ କମ୍ ବ୍ୟକ୍ତିଗତ ଜୀବନକୁ ନେଇ ଅଧିକ ଚର୍ଚ୍ଚାରେ ପୂର୍ବତନ ବିଶ୍ୱସୁନ୍ଦରୀ ତଥା ବଲିଉଡ଼ର ଚୁଲବୁଲି ଅଭିନେତ୍ରୀ ସୁସ୍ମିତା ସେନ୍ ଏବେ ତାଙ୍କୁ 48 ବର୍ଷ। 2 ଝିଅଙ୍କୁ ସେ ନିଜର ପାଳିତା କନ୍ୟା ଭାବେ ଗ୍ରହଣ କରିଛନ୍ତି। ଏହା ସତ୍ତ୍ୱେ ବିବାହ କରିବାକୁ ମନ ବଳାଇଛନ୍ତି ସେ। ଅନେକ ଇଭେଣ୍ଟରେ ପୂର୍ବତନ ପ୍ରେମିକ ରୋହମନ ସଲ୍ଙ୍କ ସହିତ ତାଙ୍କୁ ଦେଖାଯାଉଥିବାରୁ ଉଭୟ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବଲିଉଡ଼ ଅଭିନେତ୍ରୀ ବିଦ୍ୟା ବାଲାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦୋ ଅର୍ ଦୋ ପ୍ୟାର୍ ଟ୍ରେଲର ରିଲିଜ୍ ହୋଇସାରିଛି। ଏହି ଫିଲ୍ମ ମାଧ୍ୟମରେ ବିଦ୍ୟା ପୁଣି ଥରେ ସିଲଭର ସ୍କ୍ରିନ୍ରେ କମ୍ବ୍ୟାକ୍ କରୁଛନ୍ତି। ଶୀର୍ଷା ଗୁହା ଥାକୁର୍ଙ୍କ ନିର୍ଦ୍ଦେଶିତ ଏହି ରୋମାଣ୍ଟିକ୍ କମେଡି ଫିଲ୍ମ ଦୁଇ ଦମ୍ପତିଙ୍କ ବୈବାହିକ ଜୀବନକୁ ନେଇ ଗତିଶୀଳ। ଏହି ଫିଲ୍ମରେ ବିଦ୍ୟା ବାଲାନ, ଏଲିଆନା ଡିକ୍ରୁଜ, ପ୍ରତୀକ ଗାନ୍ଧୀ, ସେନ୍ଥିଲ ରାମମୂର୍ତ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ପ୍ରେମରେ ପଡ଼ିଛନ୍ତି ତେଲି ପରଦାର ଲୋକପ୍ରିୟ ଅଭିନେତ୍ରୀ ଶିବାଙ୍ଗିନୀ ଯୋଶୀ। ଅଭିନେତା କୁଶାଲ ଟଣ୍ଡନଙ୍କୁ ସେ ଡେଟ୍ କରୁଥିବା ନେଇ ଚର୍ଚ୍ଚା ବଢ଼ୁଛି। ନିକଟରେ କୁଶାଲଙ୍କ ଜନ୍ମଦିନରେ ଲମ୍ବା ଚଉଡ଼ା ପୋଷ୍ଟ କରି ଶୁଭେଚ୍ଛା ଜଣାଇଥିଲେ ଶିବାଙ୍ଗୀ। ଏବେ କୁଶାଲ ନିଜେ ମଧ୍ୟ ପରୋକ୍ଷରେ କିଛି ଚାଲିଥିବା ଇଙ୍ଗିତ କରିଛନ୍ତି। ଶିବାଙ୍ଗୀ କୁଶାଲ ବର୍ଷାତେ ମୌସମ ପ୍ୟାର କାର ସମସ୍ତ ହୃଦୟ ଜିତିଥିଲେ। ଦର୍ଶକଙ୍କୁ ଅନେକ ସୁପରହିଟ୍ ଗୀତ ଦେଇଥିବା ନୋରା ଫତେହ ନିଜର ଏକ ଗୀତ ପାଇଁ ଏବେ ଫିଜିଓଥେରାପି ନେଉଥିବା ଜଣାପଡ଼ିଛି। ଫିଲ୍ମ ବାଟ୍ଲା ହାଉସ୍ର ନୋରା ଫତେହ ଓକେ ସାକି ସାକି ଗୀତରେ ନାଚିଥିଲେ। ଉଭୟ ଗୀତ ଓ ନୋରାଙ୍କ ନୃତ୍ୟକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ହେଲେ ଏହି ଗୀତରେ ଥିବା ଡ୍ୟାନ୍ସ ଷ୍ଟେପ୍ ପାଇଁ ସେ 5 ବର୍ଷ ହେଲାଣି ଫିଜିଓଥେରାପି ନେଉଥିବାର କହିଛନ୍ତି। ବିବାଦୀୟ ଚଳଚ୍ଚିତ୍ର ଦ କେରଲା ଷ୍ଟୋରୀ ଦୂରଦର୍ଶନରେ ପ୍ରସାରଣ ଲାଗି ନିଷ୍ପତ୍ତି ହୋଇଥିବାରୁ ଏହାକୁ ବିରୋଧରେ କେରଳର କଂଗ୍ରେସ ପାର୍ଟି ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଉକ୍ତ ଚଳଚ୍ଚିତ୍ର ପ୍ରସାରଣ ବନ୍ଦ ରଖିବା ନିମନ୍ତେ ଦୂରଦର୍ଶନକୁ ନିର୍ଦ୍ଦେଶ ଦେବା ପାଇଁ କେରଳ ବିଧାନସଭାର ବିରୋଧୀ ଦଳ ନେତା VD ସାଥିସାନ ଇଜ୍ରାଇନ୍ଙ୍କୁ ପତ୍ର ଲେଖିଛନ୍ତି। ନିର୍ବାଚନୀ ଫାଇଦା ପାଇଁ ଭାଜପା ଏହା ଏକ ଉଦ୍ଦେଶ୍ୟମୂଳକ ଉଦ୍ୟମ ବୋଲି କଂଗ୍ରେସ ଅଭିଯୋଗ କରିଛି। ପୌରାଣିକ ଚଳଚ୍ଚିତ୍ର ରାମାୟଣରେ ମାତା ସୀତାଙ୍କ ଭୂମିକାରେ ଅଭିନୟ କରିବା ପାଇଁ ସାଇ ପଲ୍ଲବୀଙ୍କୁ କାଷ୍ଟ କରାଯାଇଥିବା ବେଳେ ଏହି ଫିଲ୍ମ ପାଇଁ ସେ ନିଜ ପାରିଶ୍ରମିକ ଦ୍ୱିଗୁଣିତ କରିଥିବା ଜଣାପଡ଼ିଛି। ଅଭିନେତ୍ରୀ ରଣବୀର କପୁରଙ୍କ ସହିତ ଏହି ଫିଲ୍ମରେ କାମ କରିବେ। ରଣବୀର ଏଥିରେ ପ୍ରଭୁ ଶ୍ରୀରାମଙ୍କର ଭୂମିକାରେ ନଜର ଆସିବେ। ମିଳିଥିବା ସୂଚନା ମୁତାବକ ଏହି ଫିଲ୍ମ ପାଇଁ ସାଇ ପଲ୍ଲବୀ 10 କୋଟି ଟଙ୍କା ପାରିଶ୍ରମିକ ନେଇଛନ୍ତି। ଓଡ଼ିଆ ନିର୍ଦ୍ଦେଶକ ମାଧବ ଚନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶିତ ହିନ୍ଦୀ ଚଳଚ୍ଚିତ୍ର ପତଙ୍ଗର ପ୍ରିମିୟମ 17 ତାରିଖରେ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଫିଲ୍ମର ପ୍ରଯୋଜକ ବିଭୂତି କୁମାର ଗୁପ୍ତା। ପତଙ୍ଗର କଥାବସ୍ତୁ ଟ୍ରେନ୍ରେ କାମ କରୁଥିବା ଅନାଥ ବାଳକ ବାଳିକା ଉପରେ ଆଧାରିତ। ଏହାର କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ନିଜେ ନିର୍ଦ୍ଦେଶକ ମାଧବ ଚନ୍ଦ୍ର। କ୍ରିକେଟରେ ମହେନ୍ଦ୍ର ସିଂ ଧୋନିଙ୍କର କ୍ରେଜ୍ କାହିଁରେ କେତେ। IPLର ଚଳିତ ସିଜିନ୍ରେ ମଧ୍ୟ ତାଙ୍କର ଝଲକ ଦେଖିବାକୁ ମିଳୁଛି। April 5 ଖେଳାଯାଇଥିବା ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମୁକାବିଲାରେ ମଧ୍ୟ ସେଭଳି କିଛି ଘଟଣା ଘଟିଛି। ମୁକାବିଲା ଆରମ୍ଭ ହେବା ପୂର୍ବରୁ ଧୋନିଙ୍କ ପ୍ରଶଂସକମାନେ ଷ୍ଟାଡିୟମରେ ପ୍ରବେଶ କରିବାକୁ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଚଳିତ IPLରେ ଗର୍ଜୁଛି ଅଭିଷେକ ଶର୍ମାଙ୍କର ବ୍ୟାଟ୍। ପ୍ରତି ମ୍ୟାଚ୍ରେ ଖେଳୁଛନ୍ତି ବିଧ୍ୱଂସ ଇନିଂସ। ସନ୍ରାଇଜର୍ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଅଭିଷେକ ଏପର୍ଯ୍ୟନ୍ତ 4 ମ୍ୟାଚ୍ ଖେଳି 161 ରନ୍ କରିଛନ୍ତି, ଯେଉଁଥିରେ 12 ଚୌକା ଓ 15 ବିଶାଳ ଛକା ରହିଛି। ଅଭିଷେକଙ୍କ ବିସ୍ଫୋରକ ଇନିଂସ ହାଇଦ୍ରାବାଦର ବିଜୟକୁ ସହଜ କରୁଛି। ସବୁଠୁ ବଡ଼ କଥା ହେଉଛି ଅଭିଷେକ ଯେତେ ପର୍ଯ୍ୟନ୍ତ କ୍ରିଜ୍ରେ ରହୁଛନ୍ତି ପ୍ରତିପକ୍ଷ ଟିମ୍ର ବୋଲରଙ୍କ ନିଦ ହଜାଇ ଦେଉଛନ୍ତି। ପାକିସ୍ତାନ କ୍ରିକେଟ୍ ଟିମ୍ ପାଇଁ ଦୁଃଖଦ ଖବର। କାର ଦୁର୍ଘଟଣାରେ ଦଳର 2 ଖେଳାଳି ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ତେବେ ଆଗାମୀ ଦିନରେ ୱେଷ୍ଟଇଣ୍ଡିଜ୍ ସହିତ ଏହାର ମହିଳା ଟିମ୍ ଦିନିକିଆ ଏବଂ T20 ସିରିଜ୍ ଖେଳିଥାନ୍ତେ। April 18 ୱେଷ୍ଟଇଣ୍ଡିଜ୍ ମହିଳା ଟିମ୍ ପାକିସ୍ତାନ ଗସ୍ତ କରିବ। ଏହା ପୂର୍ବରୁ ପାକିସ୍ତାନର 2 ମହିଳା କ୍ରିକେଟ୍ ବିସ୍ମା ମାରଫ ଓ ଗୁଲାମ ଫାତିମା କାର ଦୁର୍ଘଟଣାର ଶିକାର ହୋଇଛନ୍ତି। ରୋହିତ ଶର୍ମାଙ୍କ ପରିବର୍ତ୍ତେ ହାର୍ଦ୍ଦିକ ପାଣ୍ଡିଆଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ପରଠାରୁ ତାଙ୍କ ସମୟ ଏକ ପ୍ରକାର ଖରାପ ଚାଲିଛି କହିଲେ ଭୁଲ ହେବ ନାହିଁ। ଦଳର ଖରାପ ପ୍ରଦର୍ଶନ, ଦର୍ଶକଙ୍କ ରୁକ୍ଷେପଣ ଏବଂ କ୍ରମାଗତ ପରାଜୟ ପରେ ହାର୍ଦ୍ଦିକ ଏକ ପ୍ରକାର ହତାଶ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ସେ ମହାଦେବଙ୍କର ଶରଣ ନେଇଛନ୍ତି। ଗୁଜରାଟସ୍ଥିତ ସୋମନାଥ ମନ୍ଦିରରେ ହାର୍ଦ୍ଦିକ ପୂଜାର୍ଚ୍ଚନା କରୁଥିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।